ଆଜି ହେଉଛି ଅଗଷ୍ଟ 15 ତାରିଖ। ଆଜି 75ତମ ସ୍ୱାଧୀନତା ଦିବସ, ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି 75 ଦିବସ ପାଳନ କରାଯାଉଛି। ଆମେ ସୁଖ ଦୁଃଖର ସାଥୀ ତରଫରୁ ଆମ ଭାଇ ଭଉଣୀମାନେ ସମସ୍ତେ ଆସିକି ମଞ୍ଚେଶ୍ୱର ଗ୍ରାମର ଲାଇନ୍ ସାହିରେ ଖାତା ବହି ଆଉ ପେନ୍ ଏମିତି ଆଣି 100 ଜଣଙ୍କର ପିଲାଙ୍କୁ ନେଇକି ଆମେ ଗୋଟେ ଦ୍ୱିତୀୟ ବର୍ଷ ପାଳନ କରିଥିଲୁ। କାରଣ ଆମର ଦ୍ୱିତୀୟ ବର୍ଷ ଆଉ 20 ବି ଆଣିଥିଲୁ, ମିଠା ପିଠା ଆଣିଥିଲୁ।